ସକାଳେ ଯୋଉ ଧାନ ଶୁଖେଇଥିଲି ବେଳଓଳି ଯାଇକି ତାକୁ ମୁଣିରେ ଭର୍ତ୍ତି କରିଦେଲି। ଖାଲି ଧାନ ଶୁଖେଇ ନଥିଲି, ଚାଉଳ ବି ଶୁଖେଇଥିଲି, ତାକୁ ବି ତୁଳି ଦେଇଥିଲି। ତାପରେ ଯାହା ଲୁଗାପଟା ସବୁ ଶୁଖେଇଥିଲି ତାକୁ ବି ଘରକୁ ନେଇ ଆସିଲି। ତାପରେ ଗୁହାଳ ଟିକେ ଧୂଆଁ ଦେଇଦେଲି। ଆଜି ବୋଉ ମାମୁଁ ଘର ପଳେଇଯାଇଛି ବୋଲି ଧୂଆଁଟା ବି ମୋ ସହିତ ଖେଳୁଛି। ଜଗିକି ରହିଲା ବେଳକୁ ଠିକ ଠାକ ସବୁ ଧୂଆଁ ହଉଛି, ଟିକେ କାମ କରିବାକୁ ସେପଟକୁ ପଳେଇଗଲା ବେଳକୁ ସେଉଠୁ ହୁଡି ହୁଡିକି ଜଳୁଛି। ମଣିଷ କରିବ ତ କଣ କରିବ। ଆଉ ତାପରେ ମୁଁ ଗୁହାଳ ଟିକେ ଝାଡ଼ିଦେଲି, କାହିଁକି ନା ମଶା ଯଦି ଥିବେ ବାହାରି ଆସିବେ। କୁହନ୍ତି ଶୀତ ଦିନରେ ମଶାଙ୍କ ପାଟି ଘା ହୁଏ, ସେ ମରିଯାଆନ୍ତି ଆଉ କାମ୍ବୁଣନ୍ତିନି, କିନ୍ତୁ ପ୍ରବଳ ମଶା ତ ଗୁହାଳେ। ତାପରେ ଗାଈ ଗୋରୁ ଗୁହାଳକୁ ଦେଇ ଦେଇଥିଲି। ତାପରେ ସେ ନିଆଁକୁ ବାହାରକୁ କାଢି ଆଣିକି ତାଞ୍ଚ ପକେଇଦେଲି। ଆଉ ତାପରେ ଦାଣ୍ଡ ଆଉ ଗୁହାଳକୁ ଠଖରିକି ଦେଲି। ତାପରେ ସନ୍ଧ୍ୟା ବେଳେ ଏଠି ମୁଁ ଧାନ ମଳିଲା ବେଳେ ବୋଉ ମାମୁଁ ଘରୁ ଆସିଲା, ହେଲେ କିଛି ଖାଇବାକୁ ଆଣି। ଆମେ ଦି ଭଉଣୀ ଭାବିକି ଥିଲୁ କି ବୋଉ ଆସିଲା ବେଳେ କିଛି ତେଲ ଭାଜି ନେଇକି ଆସିବ ଖାଇବା। ଦେଖିଲା ଆଉ ଦିଟା ମାର୍କେଟ ଦେଇକି ଆସିଲା, କିଛି ମୋ ବୋଉ ଆଣିନି। ଆସିକି ପୁଣି କହୁଛି ଶୀତ ଲାଗିଲା ବୋଲି ମୁଁ ଚାଲିକି ଆସିଲି ନା, ପଳେଇ ଆସିଲା, କିଛି ଆଣିନି। କିନ୍ତୁ ମୁଁ ଭାବିଲି ମୋ ବୋଉ ଆସିବ ତ ଖାଇବା କିଛି ନେଇକି ଆସିବ। ଦେଖିଲା ମୋ ଆଶାଟା ଆଶାରେ ହିଁ ରହିବ। ଭିଡିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ କରିଦେବେ। ଜୟ ଜଗନ୍ନାଥ।